ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ, ଆଉ ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆସୁଛି ଆପଣଙ୍କର ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ, ଯେଉଁଟାକି 10ରୁ 14 ଅକ୍ଟୋବରରେ ଚାଲିବ ମହାସେଲ। ତ ଦର୍ଶକ ବନ୍ଧୁ, ଆପଣ ତ କିଛି ନା କିଛି କିଣିବା ପାଇଁ ଭାବୁଥିବେ। ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ଦେଇଦେଇଛି କେଉଁ ଜିନିଷରେ କେତେ ଡିସକାଉଣ୍ଟ ରହିବ, ଆପଣଙ୍କୁ ସବୁ ଜିନିଷ ମୁଁ କହିଦେଇଛି, କିନ୍ତୁ ଆପଣ କିଣିବେ କିପରି? କାହିଁକିନା ଇଣ୍ଡିଆର ସମସ୍ତେ ଏହି ସେଲ୍କୁ ଅପେକ୍ଷା କରି ରହିଛନ୍ତି। ତ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ବହୁତ ଶସ୍ତା ଶସ୍ତା ଜିନିଷ ଏଠି ଅଛି, ତା'ର ରେଟ୍ ସବୁ ରିଭିଲ୍ ହୋଇଯାଇଛି। ତ ଆପଣଙ୍କୁ ମୁଁ ଏବେ, ଆପଣ ଯଦି ମୋବାଇଲ୍ ନେବା ପାଇଁ ଭାବୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଫର୍ ବି ଗୋଟେ ଅଛି, ଏକ୍ସଚେଞ୍ଜ ଅଫର୍, ଯେଉଁଟାକି ମୁଁ ଆପଣ କହିଥିଲେ। ଆଉ ଜଣେ ଭାଇ କ୍ୱେଶ୍ଚନ୍ ବି କରିଥିଲେ ଯେ ଏକ୍ସଚେଞ୍ଜ କେମିତି କାମ ଦେବ। ଆପଣ ଫାର୍ଷ୍ଟ ତ ଫ୍ଲିପକାର୍ଟ ଆପ୍ଲିକେସନ୍କୁ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣଙ୍କ EMI ନମ୍ବର୍କୁ ନୋଟ୍ କରିଦିଅନ୍ତୁ, EMI ନମ୍ବର୍ ଗୋଟେ ଜାଗାରେ ନୋଟ୍ କରି ରଖିଦିଅନ୍ତୁ। ଯେତେବେଳେ ଆପଣ ସେଲ୍ ଆସିବ, ଆପଣ ମାତ୍ର ଦୁଇ ମିନିଟ୍ ବି ନାହିଁ, ଗୋଟେ ମିନିଟ୍ ଭିତରେ ଆପଣଙ୍କୁ କିଣିବା ପାଇଁ ହେବ। ଆଉ ଆପଣ ଚେଷ୍ଟା କରନ୍ତୁ ଯେ COD କିଣିଲେ ଆପଣଙ୍କର ଇଜିଲି ଚେକ୍ ଆଉଟ୍ ହୋଇଯିବ। ତ ଦେଖନ୍ତୁ କିଛି ଫୋନ୍ ଏଠି ଅଛି, ସୋନି ଏକ୍ସପେରିଆ ଯେଉଁଟାକି 9000-7000 ମିଳୁଛି, ଆଉ ଅନର୍ N9 ଯେଉଁଟାକି ମୁଁ ଅନବକ୍ସିଂ ବି କରିଥିଲି, ଯେଉଁଟାକି 14000 ଦେଇକି ନିଆ ହୋଇଥିଲା, ସେଇଟା ଏବେ 4000 ଫ୍ଲାଟ୍ ଅଫ୍ ଅଛି। ଆଉ ଲେନୋଭୋ K8 6999 ଯେଉଁଟାକି 11000 ଦାମ୍। ତ ସବୁ ଫ୍ଲାସ୍ ସେଲ୍। ତ ଚାଲନ୍ତୁ ଦେଖିବା ମୋବାଇଲ୍ସରେ କ'ଣ କ'ଣ ଅଛି, ଆଉ ବହୁତ ବଢ଼ିଆ ଅଫର୍ ଆସୁଛି। ଦେଖନ୍ତୁ ଆପଣଙ୍କୁ 10999 ଏସଏସ୍ ଜେନ୍ ଫୋନ୍, ମ୍ୟାକ୍ସ ପ୍ରୋ M1 9999, 3GB 32GB ଯେଉଁଟାକି 1000 ଡାଇରେକ୍ଟ ଡିସକାଉଣ୍ଟ ହେଉଛି। ଏଇଟା ତ ଆପଣଙ୍କୁ ଦୋକାନରେ ତ ଡିସକାଉଣ୍ଟ ଟୋଟାଲି ମିଳିବନି। ଦେଖନ୍ତୁ ଏସଏସ୍ ଜେନ୍ ଫୋନ୍ ମ୍ୟାକ୍ସ ପ୍ରୋ 15000 12999 ମିଳିବ। ଆଉ ଏଇଟା ହେଲା ଏସଏସ୍ ଚାଲିଗଲା। ଏସଏସ୍ ଚାଲିଲା ପରେ ଦେଖନ୍ତୁ ଇନଫିନିଟି ନୋଟ୍, ପିକ୍ସେଲ୍ 2 ସବୁର ରେଟ୍ କମିଯାଇଛି, କମିକି ଅଫର୍ ଆସିବ। ଆପଣଙ୍କୁ ଅଫର୍ ନେବା ପାଇଁ ମାତ୍ର 2 ମିନିଟ୍ ଟାଇମ୍ ଲାଗିବ, 2 ମିନିଟ୍ ସମୟ ଭିତରେ ଆପଣଙ୍କୁ ଚେକ୍ ଆଉଟ୍ କରିବାର ଅଛି, ଯେଉଁଟାକି ରାତି 12 ବି ଗୋଟେ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ଆପଣ ଏବେ ହିଁ ଚୁଜ୍ କରିନିଅନ୍ତୁ ଯେ କେଉଁ ମୋବାଇଲ୍ ଆପଣ କିଣିବେ, କେଉଁ ମୋବାଇଲ୍ ସହିତ ଏକ୍ସଚେଞ୍ଜ କରିବେ। ଆପଣଙ୍କୁ ଏକ୍ସଚେଞ୍ଜର ଭ୍ୟାଲୁ ବି ଏଠି ବେଶୀ ମିଳିବ। ତ ଆପଣ ଏବେ ହିଁ ଚୁଜ୍ କରିକି ଆପଣ ତାକୁ କାର୍ଟରେ ରଖିଦିଅନ୍ତୁ। ଆପଣ ତାକୁ କାର୍ଟରେ ରଖି ସାରିଲା ପରେ ଆପଣ ଯେତେବେଳେ 12 ହେବ କି ଯେତେବେଳେ ଡିଲ୍ଟା ଷ୍ଟାର୍ଟ ହେବ, ଆପଣ ଫଟାଫଟ ବାଇ ନାଓରେ କ୍ଲିକ୍ କରିକି ଆପଣ, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ୍ ଦେଖାଇଦେବି। ଦେଖନ୍ତୁ ସାମସଙ୍ଗ ଆଉ କ'ଣ କ'ଣ ସବୁ ରେଟ୍ ରିଭିଲ୍ ହୋଇଛି, ମୁଁ ଦେଖିଦେଉଛି। ଏଇଟା 15490 11900 ଟଙ୍କାରେ ମିଳୁଛି। ଦେଖନ୍ତୁ ପାନାସୋନିକ, ଏଇଟା ସବୁଠୁ ଶସ୍ତା ମୋବାଇଲ୍ ହୋଇଛି, ପାନାସୋନିକ P91 ଯେଉଁଟାକି 7990 2999 ଟଙ୍କାରେ ଆପଣ ପାଇବେ, ମାନେ 3000 ଟଙ୍କାରେ। ମାଇକ୍ରୋମ୍ୟାକ୍ସର 10000-7000 ଟଙ୍କାରେ, ଆଉ ଇନଟେକ୍ ଛାଡ଼ନ୍ତୁ, ତ ଏଇଟା ଦେଖନ୍ତୁ 4000 ଅଫ୍ ଯେଉଁଟା ତା'ର ଅଛି, ଡାଇରେକ୍ଟ ଏଇଟା 4000 ଅଫ୍ ହେଉଛି ଅନର୍ର। ଦେଖନ୍ତୁ ଏଠି Realme 2 ବି ଆପଣଙ୍କୁ ଅଫ୍, ଏଠି ତ ଅଫ୍ ଦେଉନି ସିଏ, କିନ୍ତୁ ଆପଣଙ୍କୁ ଯଦି HDFC କାର୍ଡ଼ ଥିବ, ଯେମିତି ଏଠି ଆପଣଙ୍କର HDFC ଯଦି କାର୍ଡ଼ ଥିବ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ, ଯେଉଁଟାକି 8999 ଦାମ୍ଟା 8000 ଟଙ୍କା ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ଆପଣ 1300 ଟଙ୍କା ମାସକୁ ଆପଣ ବୁକ୍ କରିପାରିବେ। ତ ଏହିପରି ତା'ର ସବୁ ରେଟ୍ ଦିଆଯାଇଛି, ଯେଉଁଟାକି ପୁରା ଡିସକାଉଣ୍ଟ ସହିତ ଅଛି। ଦେଖନ୍ତୁ Redmi Note 5 Pro ବି ଇନକ୍ରେଡ଼ିବୁଲ୍ ପ୍ରାଇସ୍ରେ ଆସିବ, ତା'ର ରେଟ୍ ଏପର୍ଯ୍ୟନ୍ତ ରିଭିଲ୍ ହୋଇନାହିଁ। ତ ଦେଖନ୍ତୁ Lenovo K8 6999 ଟଙ୍କା ଆପଣ ଏବେ ଚୁଜ୍ କରିଦିଅନ୍ତୁ। ଆପଣଙ୍କୁ, ଆପଣ ତ ସବୁ ଜିନିଷ ନେଇପାରିବେନି, ଗୋଟେ ଏଇଠୁ ଚୁଜ୍ କରନ୍ତୁ। ଗୋଟେ ଚୁଜ୍ କରିସାରିଲା ପରେ ଆପଣ ଯେଉଁଟା ଆପଣଙ୍କ ନେବାର ଅଛି, ଆପଣ ତାକୁ ଚୁଜ୍ କରିକି ଯଦି ଏକ୍ସଚେଞ୍ଜ କରିବାର ଅଛି, ତ ଏକ୍ସଚେଞ୍ଜ କରି ଆପଣଙ୍କ ପୁରୁଣା ମୋବାଇଲର EMI ନମ୍ବର ଆପଣଙ୍କ ପାଖରେ ରଖନ୍ତୁ, କାହିଁକିନା ରାତି 12 ସେଲ୍ ଆସିବ, ନହେଲେ 3:12 ସେଲ୍ ଆସିବ ସେ ମୋବାଇଲର। ତ ଏହିପରି ସବୁ ଦେଖନ୍ତୁ ରେଟ୍ ବି ରିଭିଲ୍ ହୋଇଯାଇଛି। ତ ଦେଖନ୍ତୁ Poco F1 20999, Realme 2 8999 ୱିଥ୍ ଡୁଆଲ୍ କ୍ୟାମେରା, ତ ବହୁତ ବଢ଼ିଆ। ଆଉ କିଛି ଆପଣଙ୍କ ମୋବାଇଲ୍ ପ୍ରୋଟେକ୍ସନ୍ର ବି 99ର ଅଫର୍ ଦେଉଛି। ତ ଏଇଟା ହେଲା ବିଗ୍ ବିଲିୟନ୍ ଡେର ଧମାକା, ଯେଉଁଟାକି ଆସିବ 10-11 ଦିନ ମୋବାଇଲ୍ ସେଲ୍ ଚାଲିବ, ଯଦି ଆପଣ ମୋବାଇଲ୍ ନେବା ପାଇଁ ଭାବୁଛନ୍ତି। ଆଉ ଆପଣଙ୍କ ମୁଁ ଦେଖାଇ ଦେଉଛି ଆଉ କ'ଣ ଆପଣ ନେଇପାରିବେ। ଏଠି ଆପଣ ଦେଖନ୍ତୁ ଗେମ୍ ଜୋନ୍ରେ କିଛି ଆପଣ ଗେମ୍ ଖେଳିକି ବି ଏଠି କିଛି ଆପଣ ପ୍ରାଇଜ୍ ଜିତିପାରିବେ, ଯେମିତି ଏଇଟା ଆପଣ ଗେସ୍ କରିକି ଆପଣ ବସ୍ର ସାଉଣ୍ଡଲିଙ୍କ ସ୍ପିକର ଆପଣ ଜିତିପାରିବେ, ଯେଉଁଟାକି ଆପଣ ଏବେ ହିଁ ଖେଳିପାରିବେ। ଆଉ କୁଇଜ୍ରେ ଯଦି ଆପଣ ଭାଗ ନେଇକି
पोको एफ वन हनर लाइट सब जीति पारे टंके इन्वेस्ट करी मास्टर स्ट्रोक गेम आप आईफोन एक्स भी जीति पारे कि यहाँ आप भाग्य आ लॉटरी खेल ये जी लगे लगे ना नहीं सेमती किसी नहीं तो देखो आप लैपटॉप भी जीति पारे टंके रे देखु ये आप सब क्वेश्चन आंसर देवे आंसर देलापर आपन को सी आप लॉटरी हम लॉटरी जब लगे आप तो जब आप भाग्य टाण तो निहाती आप ट्राए करूँ कहीं मो लगे मो सांगे मुझे भी लॉटरी खेली बहुत कितु केवे भी आसेनि किसी लागे तो मुझे खेलुनि तो यहपर आठ आप फिलअप कर दिखाँ क्वेश्चन वन व्हिच इज द बेस्ट हाई परफॉर्मेंस प्रोफेसर एमंग द तो इंटेल आई सेवेन एट आखि बुझी आप आंसर दे पारे अकॉर्डिंग टू यू हाउ मेनी पीपल विल पार्टिसिपेट इन द गेम्स विन इन द गेम आज आप कितने पार्टिसिपेट कर तो मिनिमम गोटे लक्ष ना गोटे लक्ष लिखि दिंतु गोटे लक्ष रु बेसी पार्टिसिपेट करेंगे ये तो ये दुईटा आप आंसर भी कहीदे इंटेल आई सेवेन आप दिखाँ ये आपंकर दुई लक्ष तीन लक्ष जहाँ आप जो मन में जहाँ आसा गेस कर दिन में कते जन खेली थे आप कहीं खेलने दि मिनिट दि सेकेंड भी लगे ना ये आप जी हेल्ले भी यहाँ ठीक आंसर ही दब तो यहीपर आप टंकरे भी आप लैपटॉप जीति पारे बहुत एमती बढ़िया बढ़िया गेम अच्छी फ्लिपकार्ट बहुत बढ़िया सेल चली जोटा कि बहुत एडवर्टाइजमेंट भी दूसरी बहुत टाँग खर्च भी करुच्ची आ बहुत तरह सेल भी हे तो दस बंधु यहाँ थी क्विक टीप्स किपर कि आहरी बहुत सारा प्राइस रिवेल हे आपण एवं ही चूज करूँ आप जिनस ने चाहूँगी सब वेल आप बड़ जिनस कहीं बड़ जिनस बेस मार्जिन थाए तो दस बंधु यहाँ थी छोट क्विक टीप्स जदि आहरी आप जानवर अच्छे बिग बिलियन डे विषय में मतलब कमेंट्स करूँ मुझे आहरी भिडियो बनैबी जितेबाला पाखक आस आड बनैबी आशा करूँ आपको भिडियो भल लगे जब भल लगे तो निहत गोटे लाइक देते आदि एपर्त चैनल को सब्सक्राइब करना दया करके सब्सक्राइब करेंगे तो दस बंधु आप कहते कार्ट्रे एड कलापर किपर आप एक्सचेंज एप्लाय करेंगे तो मुझे कहीदे देखो ये गोटे बहुत बढ़िया मुझे गोटे आइटम एड कर तो ये आप कौन करेंगे ना मुझे गोटे मोबाइल एक्सचेंज कर देख दूसरी तो देखो ये प्रोडक्ट एक्सचेंज जो लिखाई लिखाई आप प्रोडक्ट एक्सचेंज देते तो प्रोडक्ट एक्सचेंज आप कौन करेंगे ना देखो मोर तो ऑटोमेटिक 5500 मो मोबाइल दूसरी तो मो दरकार नहीं आपन को मो ऑटोमेटिक जो नदेव आप ईएमआई नंबर देते तो आपठी आसीज तो दस बंधु यहीपर आप फ्लिपकार्ट सेल इजिली आप कि मुझे जमी कही प्रोसेस किणवे जब आप भी लेट कर तो पाइबे ना प्रोडक्ट आउट ऑफ स्टॉक हो आउट ऑफ सेल हो आशा कर दस बंधु आपको ये छोटो वीडियो भल लगे जब भल लगे तो निर्देश गोटे लाइक देते आज चैनल को सब्सक्राइब करना दया करके सब्सक्राइब करेंगे देखा पड़े नेक्स्ट वीडियो में जय जगन्नाथ।